चुप सदा बेले खाली हसुचु चीची मा आपण आसला बेले जोटा देखिलेनी सतुनी असल ते दिखा होला ते किछु नो ओ मिली तू भी मते एमती सेमती जेमती कथा सुना ना एबे मु तते जहा कहूछि तू सेया कर ए तू असमते हस ना बुझिलु मु मो पो झियों को एमते गोटे के आनीनी सब झियों के जीवन रे एमती समय निश्चय आसे एथिरे लाज करिवार किछि भी नहीं है ना तू बहुत शीघ्र हमको से खुशी खबर ता दे मनोज ऋषि रथर आसवा टाइम हो गला आ मात्र दुई मिनट बाकी मत केवल से चाबीटा थरक मिल दरकार आईटा हब संपत्ति सिंधु कर एकमात्र चाबी मनोज पेन सर सर मो पेन टाइट कौटी खसी पड़ा ताक खोज दिल सर आप आसत ना सर आप आस बस बस सर सामान्य गोटे पेन पाई ये जो खोजवाटा तुम टे बस जाऊनि सर मो भाया गोटे लोकपाई ये एकमात्र अस्त्र सर यही मोर जीवन आउ यही मोर जीविका ये चलो सर एटा तो एटा बहुत दामी तुम दामी पेन टेक इट निया सर सर किसी चेक्रे आप सिग्नेचर कर दरकार मो पेन तो तुम पाखे तुम सिग्नेचर कर दून मुझे जो करी कथा कौन कि मुझे जो पिला थी से मो मम्मी पापा सिग्नेचर मो डिटो कर दूसरी पूरा सेम टू सेम किसी चेंज नहीं थैंक यू सर थैंक यू कौन भाई ए सर आपण आपणकर पिला दिन कथा मो सहित शेयर करले सेति पे ओ अच्छा सुनो आ बाकी कौन काम अछि मते को काईना मु जल्दी आज घर उजबी मिलर देह भल नै ना सर मिली मैडम को देह ठारु आउ किछ जरूरी काम अछि ऑफिस रे मोर काई मने होनी आपण आपण जानत ना सर जानत थैंक यू झीओ पिला एंटरटेन करिवार उस्ताद को उस्ताद कथा कौन कि पाठ पढ़े डिस्टर्ब हम आम गोटे काम कर एंटरटेन हवा पायल आज्ञा तू आज ट्यूशन जीवन कि ना मामा आज जीवन भल लगुन तो से सी माने के मु जा रपी सी एमो आमा
ଭାଇ ଭାଇ ତ ନାହାନ୍ତି କେତେବେଳେ ଅଫିସ ଗଲେଣି ସନି ସନି ଚୁପ୍ ଦେବି ଯେ ଗୋଟେ ସନି ସନି ହେଲା ବସିକି ସେ କଣ ତୋ ଘରର ଚାକର ଯେତେବେଳେ ତୁ ଡାକିଦେବୁ ସେ ପଳେଇ ଆସିବେ ସନି ସନି କଣ ବେବି ମତେ ଟିକେ ନେଇ ଅଫିସରେ ଛାଡ଼ିଦବ ନହେଲେ ଅପା ମୋ ଚୋପା ଛାଡ଼ିଦବ ତତେ ସେମିତି ଦରକାର ହେଇଟି ମୁଁ ଜମା ସେମିତିକା ଝିଅ ନୁହେଁ ମ ତୁ କେମିତିକା ଝିଅ ସେଟା ମୁଁ ଦେଖିପାରୁଛି ବୁଝିଲୁ ଝିଅଟା ଏମିତି କଣ ମ ତତେ କୁଲ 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 ମୁଁ ବୁଝେଇ ଦଉଛି ହଁ ପ୍ରୋବ୍ଲେମ କହ ହଁ ତା ସହିତ ଏମିତି କାଇଁ ଲାଗୁଛ ସିଏ ତମ ଉପରେ ଏମିତି ନଦୀ କାଇଁ ହଉଛି ହଉ ଆରେ ତମର କଣ ଯାଉଛି କାନ୍ଥଶାଳର କାନ୍ଥରେ ନିଜ ନାଁ ଲେଖିକି ଜଣେ ଯଦି ଖୁସି ହଉଛି ତାହେଲେ ଖୁସି ହବାକୁ ଦିଅ ନା ଆରେ ତମର ସେ କିଛି ନେଇଯାଇଛି କି ଚାଲେ ମୁଁ ତତେ ଅଫିସରେ ଛାଡ଼ିଦେବି ମୁଁ ତମ ସାଙ୍ଗରେ ଯିବିନି ମ ଆରେ ତାଙ୍କର ସ୍କୁଟି ଅଛି ପୁରା ଆରାମରେ ଯିବ ହଁ କଥା କ'ଣ କି ଏଇଟା ହଉଛି ପାୟଲଙ୍କର ସରି କହିବାର ଷ୍ଟାଇଲ ଆମେ ରାଇଟ୍ ବେବି ଡୋଣ୍ଟ କଲ୍ ମି ବେବି ଓକେ ଆସେ ଝିଅଟା ବଡ଼ ଅଜବ ଧରଣର ଟିକେ ପୁରା ଅଜବ ଧରଣର ଚାଲ ଆମେ ଯିବା ମିଲି ଏ ମିଲି ଟେଷ୍ଟ କଲୁ କି ନାହିଁ ମିଲି ମିଲି ଟେଷ୍ଟ କଲୁ ଜିଜିମା ଜିଜିମା ସତରେ ଆପଣ କେତେ ଭଲ ସତରେ ଜିଜିମା ଆପଣଙ୍କ ଭଳିଆ ଜିଜିମା ନା ଏ ଦୁନିଆରେ କୋଉଠି ବି ନାହାନ୍ତି ଆରେ କଲୁ କି ନାଇଁ କହ ସେଇଟାକୁ ବି ମୁଁ ଖୋଜିକି ପାଉନି ଜିଜିମା ଜିଜିମା ଟିକେ ରୁହନ୍ତୁ ଆପଣ ଗୋଟେ ମିନିଟ୍ ଟିକେ ଜିଜିମା ଜିଜିମା ଦେଖୁନାହାନ୍ତି ଏଇଥିରେ ଲେଖା ହେଇଛି ଯେ ସକାଳୁ ସକାଳୁ ପରୀକ୍ଷା ଗଲେ ନା ଭଲ ଫଳ ବାହାରିବ ହଁ ପଢୁନାହାନ୍ତି ଆପଣ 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 ପଢ଼ନ୍ତୁ ଏଇ ଧରିକି ଏମିତି ହଉ ଠିକ ଅଛି କାଲି ସକାଳେ କିନ୍ତୁ ମନେ କରିକି ଟେଷ୍ଟଟା କରିଦେବୁ ହେଲା ମିଲି ତୁ ଏଇଟା କ'ଣ ଧରୁଛୁ ମାନେ ତୁ ପ୍ରେଗନେଣ୍ଟ ଅଛୁ ନା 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 ମତେ ସେଟା ଜମା ଲାଗୁନି ଆଚ୍ଛା ଏଥିରେ ଟେଷ୍ଟ କଲେ ତ ସବୁ ଜଣା ପଡ଼ିଯିବ ଜିଜିମା ତ ସେଇଆ କହୁଛନ୍ତି ତାଙ୍କୁ ଲାଗୁଛି ତ ଯେ ମୁଁ ସେଇଆ ହେଇଯାଇଛି ବୋଲି ସେଇଥିପାଇଁ ନା ମୋତେ ରୁମ୍ ଭିତରେ ଏମିତି ବନ୍ଦ କରି ରଖିଛନ୍ତି ଦିଦି କହିଲେ ଗୋଟେ କଥା ନା ଯଦି ମୁଁ ସତରେ ସେ ହେଇଯାଇଥିବି ତାହେଲେ ମୋତେ ମୋତେ ଜେଲ୍ ଫେଲ୍ରେ ବନ୍ଦ କରିଦେବି କି କ'ଣ ଭଗବାନ ମରିଯିବି ମୁଁ ଦିଦି ହଁ ସେଇଟା ଦଉନ ଏଇଟା
ବସ। ମୋର ଝିଅ ପିଲାଙ୍କ ଗାଡି ଚଲା ଉପରେ ଭରସା ନାହିଁ। ହେ ମିନୁ ମୁଁ ହୁଁ ନା, ବସ ବସ। ମୁଁ ତମକୁ ଧରିକି ବସିବି? ହଁ ସିଏ ତ ସେଇଆ ଚାହୁଁଛନ୍ତି ନା। ଏବେ ବସ। ଚୁପଚାପ ହେଇକି ବସ, ନହେଲେ ରାସ୍ତାରେ ଏମିତି ପକେଇବି ଯେ ଗୋଟେ ଫାଳ ଦୂର ପରେ ରାଙ୍କ ପିଇଯିବ। କ୍ରେଜି ଗାର୍ଲ ୟାର। ସନିଆବୁ ତମକୁ ମାନିବାକୁ ପଡିବ। ଆଉ ତମେ ବହୁତ ବଡ ଖେଳିବାର, ପୁରା ମିଞ୍ଜି ମିଞ୍ଜି କି ନା ଅଛ। ମାନେ କାହା ଦେହରେ ତମେ ନିଆଁ ନଗିବା ପାଇଁ ଆଉ କାହା ଦେହରେ ତମେ ଦିଆ ସିଲ୍ ମାରୁଛ? ସତରେ ତମକୁ କୁହୁକ ଜଣା, ଟୁନିକୁ ଜଳେଇବା ପାଇଁ ଦିଆ ସିଲ୍ ମାରିବା ଜାଗାଟା ଟିକେ ମତେ ବତେଇ ଦିଅ। ମୁଁ କୋଉଠି? ହଉ ହଉ, ମୁଁ ପାୟଲଙ୍କ ପାଇଁ ଯୋଗ୍ୟ ନୁହେଁ। ଆଉ ତମେ ଯଦି ସତରେ ତାଙ୍କୁ ଭଲ ପାଉଥିବ ତାହେଲେ ତାଙ୍କ ନାଁ ସହିତ ମୋ ନାଁ ଯୋଡ଼ିବନି। ଡାଲମା ଭାଇ, ତମେ ଘରର ଲୁଣ ଖାଉଛ ଆଉ ପାୟଲ ହେଉଛନ୍ତି ଏ ଘରର ଇଜ୍ଜତ, ସୋ ବୁଝିପାରିଲ? ହଁ ହଁ, ଏଇଟା ତ ମୁଁ ବୁଝିପାରିଲି, କିନ୍ତୁ ସେ ଆରଟା ବୁଝିପାରିଲିନି। କୋଉ କଥା? ଯଦି କଥାଟା ଏଇଆ ତାହେଲେ ତମେ ଦେଇଙ୍କ ସାଙ୍ଗେ ଥଟା ମଜା କାହିଁ କରୁଛ, ହସ ଘସି କାହିଁ କରୁଛ? ସନିଆବୁ, କା ମନକୁ ନେଇକି ଖେଳିବା ଠିକ କଥା ନୁହେଁ। ତମେ ଆଉ ଟୁନି ଭିତରେ ଫରକ କ'ଣ? ମୋର ତ ସବୁ ଅଛି, ତମର କଣ ଦରକାର କହୁନ। ମ୍ୟାନର୍ସ ମ୍ୟାନର୍ସ ଖୁଜ ଖୁଜ ସେ ମ୍ୟାନର୍ସ ମ୍ୟାନର୍ସ ଅଛି କି ନାହିଁ? ଭଦ୍ରାମି ଶିଖ। ମୁଁ ଜମା ସେମିତିକା ଝିଅ ନୁହେଁ। କାନ୍ଦଳ ବନ୍ଦ କର, ଏଟା ଅଫିସ ନା ଆଉ କଣ, ଏଟା ଘର ଘର ଅଫିସ ରେ କରୁଛୁ। ତମେ ମତେ ଜମା ଭଲ ପାଉନ, ମୋ ଦ୍ୱାରା କିଛି କାମ କରୁନ, ତମେ ଟିକେ ମତେ ପରଖୁନ। ଭିତରକୁ ଆସିପାରିବି କି? ଋଷି ସାର୍ ଘରକୁ ଚାଲିଗଲେ, କିନ୍ତୁ ଆଜି ଆପଣଙ୍କୁ ମିଟିଂ କଣ୍ଡକ୍ଟ କରିବାକୁ ପଡ଼ିବ। ଆଚ୍ଛା, ମନୋଜ କୋଉଠି? ଋଷି ସାର୍ଙ୍କ କ୍ୟାବିନେଟ୍ ଅଛନ୍ତି ଯେ, ହେଲେ ତାଙ୍କର କ'ଣ ଜରୁରୀ କାମ ଅଛି ବୋଲି କହିଲେ। ଠିକ୍ ଅଛି, ତମେ ଯାଅ। ମିନୁ, ତତେ କେତେ କାମ କରିବେ ସେ, ମାନେ ତମେ କେତେ କାମିକା ସେଟା ଜଣାପଡ଼ିବ। ମୋର ଗୋଟେ କାମ କରିବ, ତମେ ଯାହା କହିବ ମୋର ସବୁଥିରେ ହଁ। ଆଜି କଣ ଏତେ ଜଲ୍ଦି ଅଫିସରୁ ଫେରିଗଲୁ? କୋହଲି ଛଡା ତୁ ରହିପାରିଲୁ କି? ନାଇଁ, ଦେହଟା ଖରାପ ତ ସେଇଥିପାଇଁ ଟିକେ ଜଲ୍ଦି ଏଣିକି ତ ତାର ରୋଜ ରୋଜ ଦେହ ଖରାପ ହବ, ତା ବୋଲି ଅଫିସରୁ ତୁ ସବୁଦିନ ଘରକୁ ପଳେଇ ଆସିବୁ? ଜେଜେମା, ମୁଁ ବୁଝିପାରୁନି ଏମିତି ଅଶୁଭ କଥା ଗୁଡ଼ା କେମିତି କହୁଛ କେଜାଣି, ରୋଜ ରୋଜ ତା ଦେହ କାହିଁ ଖରାପ ହବ? ଅଶୁଭ? ଆରେ ୟାଠୁ ଶୁଭ ଖବର ମୋ ପାଇଁ ଦୁନିଆରେ କିଛି ବି ନାହିଁ। ମୁଁ ତ ସଦାବେଳେ ଠାକୁରଙ୍କୁ ଡାକୁଛି, ଏଇଟା ହିଁ ହଉ। ଜେଜେମା, ତମେ ବଦଳି ଗଲେଣି ବୁଝିଲ, ଏମିତି ନେଗେଟିଭ କଥା ଗୁଡ଼ାକ ହସି ହସି କେମିତି କହୁଛ କେଜାଣି? ସେ ତମ ନାତୁଣୀ ବୋହୂ ହବ, ତା ବିଷୟରେ ତମେ ଏମିତି ଭାବିପାରୁଛ? ଶୁଣ, ମିଲିକୁ ତୋଠୁ ଅଧିକା ମୁଁ ଭଲ ପାଏ ବୁଝିଲୁ, ସେଇଥିପାଇଁ ସକାଳୁ ତାକୁ ରୁମ୍ରୁ ଛାଡ଼ିନି, ତୁ ତ ତାକୁ ଦିନ ସାରା ଖଟଉଛୁ, ମୁଁ ତୋ କଥା ଜାଣିନି। ଜେଜେମା, ତମେ ସେମିତି କଥାବାର୍ତ୍ତା କରନି କହିଦେଉଛି, ନହେଲେ ମିଲିକୁ ନେଇ ମୁଁ ଏଠୁ ପଳେଇବି। କାହିଁକି ପଳେଇବ? ଦେଖୁନ କେମିତି ମିଲିକୁ ଆଉ ମତେ ଅଲଗା କରିବା ପାଇଁ ପ୍ଲାନିଂ କରୁଛନ୍ତି ଜେଜେମା, ଏମିତି ବୁଝିଲୁ? ନାଇଁ, ଜେଜେମା, ତମେ ମିଲି ହେଇନ ଯେ ମତେ ଗୋଡ଼େଇ ଗୋଡ଼େଇ ଧରିଦେବ, ତମେ ବୁଢ଼ୀ ହେଇଗଲେଣି, ଗୋଡ଼େଇଲେ କୋଉଠୁ ଗାଡ଼ି ଗଳି ଗାଡ଼ି ପଡ଼ିବ, ଗୋଡ଼ ଭାଙ୍ଗି ଭାଙ୍ଗି ଯିବ, ମୁଁ ଚାଲିଲି। ରହ ରହ, ଦେଖୁଛି ତତେ। ମିଲି, ସେ ଜେଜେମା ଆଉ ଖୁଡ଼ିଙ୍କର କ'ଣ ହେଇଛି କହିଲୁ? ତାହେଲେ ଏମିତି କ'ଣ ହେଉଛନ୍ତି? କ'ଣ ହେଲେ?
ସେଇ କଥା ପରା ମୁଁ କିଛି ବୁଝିପାରୁନି ସେମାନେ କ'ଣ କହୁଛନ୍ତି। ଏଥିପାଇଁ ଏତେ ଟେନସନ? ଆରେ ସେମାନଙ୍କୁ କହିଦେଲୁ ନା, ଆମେ ତ ସେମିତି କିଛି ହେଇନି। କ'ଣ କହିବି ଆଉ କେମିତି କହିବି, ତମେ ଟିକେ ଶିଖେଇ ଦେବୁ ନା। କ'ଣ କହିବି ଯେ ଆମେ ଦୁଇ ଜଣ ଏକାଠି ରହୁନେ, ଆଉ ଏତିକିରେ ସେମାନେ ବୁଝିଯିବେ? କାହିଁ ବୁଝିବେନି, ଜମା ବି ବୁଝିବେନି। ତମକୁ କେହି କିଛି କହିବେନି, ସମସ୍ତେ ଆଙ୍ଗୁଠି ଦେଖିବେ ମୋରି ଆଡ଼କୁ, ସବୁ ଦୋଷ ହବ ମୋରି। ଏ ଯେଉଁ ସ୍ନେହ ଆଦର ଦେଖୁନ ମୋ ଚାରିପଟେ, ସବୁ ଫୁସ୍କିନେ ଉଡ଼ିଯିବ, ଆଉ ବିନା ବିଚାରରେ ମୋତେ ଫାଶୀ ଦଣ୍ଡ ଆଦେଶ ହେଇଯିବ। ସ୍ତ୍ରୀ ଜାତି ନା, ଆମ କାମ ହେଲା ସମସ୍ତଙ୍କୁ ଖୁସିରେ ରଖିବା। ଯଦି ମୁଁ କେବେ ଗୋଟେ ନିଜ ଖୁସି ଦେଖିଦେବି ତାହେଲେ ମୁଁ ଖରାପ। କେହି କିଛି ବି ଜାଣିବେନି, ମୁଁ ତୋ ସାଙ୍ଗରେ ଅଛି ପରା, ଦେଖିଲି ତୋର ଯେତେ ପର୍ଯ୍ୟନ୍ତ ଇଚ୍ଛା ହେଉଛି ପାଠ ପଢ଼ିବା ପାଇଁ ସେ ପର୍ଯ୍ୟନ୍ତ ପାଠ ପଢ଼, ତତେ କେହି ବି କିଛି କହିବିନି। ଆଉ ମୁଁ ବି ଯଦି ସେ ବାବଦରେ ତତେ କେବେ କିଛି କହିଲି ତାହେଲେ ମୋ ଗାଲରେ ଚଟକଣା ବସେଇବୁ, ବୁଝିଲୁ? ଆଉ ଗୋଟେ କଥା ମୁଁ ନ, ଯାହା ବି ପରିସ୍ଥିତି ହେଉ ନା କାହିଁକି ଏ ଋଷି ସବୁବେଳେ ତୋ ସାଙ୍ଗରେ ରହିବ। ଆଉ ସେମାନେ କିଛି କହୁଥିଲେ କି? ଆଜି ଆଉ କିଛି କହିବେନି, କାଲି ସକାଳକୁ ମୋତେ ପଚାରିବେ ଯେ ମୁଁ ଟେଷ୍ଟ କଲି ନା ନାହିଁ। କାଲି କଥା କାଲି ଦେଖିବା, ତମେ ଡ୍ରେସ୍ ଚେଞ୍ଜ କର। ତମ ପେନ୍? ଆରେ ମନୋଜକୁ ଦେଇଦେଲି। କାହିଁକି? ତାର କାରଣ ବି ତତେ କହିବି, ନ ଜାଣି ତତେ ମ୍ୟାଡାମ ଡିଟେକ୍ଟିଭ ବୋଲି କୁହନ୍ତି। କ'ଣ କରୁଛ? ନାଇଁ କିଛି ନାଇଁ, ତମେ ତମେ ଏଠି କ'ଣ କରୁଛ? ଦେଖୁଛି ପେନ୍, ବାହାରକୁ ଯାଅ। ଧକ୍କା ମାରି ବାହାର କରୁନ। ଆରେ ଆରେ କୁଆଡ଼େ ଯାଉଛ? ଏବେ ତ ବହୁତ କାମ କରିବାର ଅଛି। ଆଜି ଏତେ ସକାଳୁ ସକାଳୁ ସମସ୍ତଙ୍କୁ ଡକେଇଲେ ଶୁଭ ଖବରଟା ମିଳିଯାଉ, ସେଇ ଆଶାରେ ଆଜି ବହୁତ ଦିନ ପରେ ମୁଁ ଠାକୁରଙ୍କୁ କିଛି ମାଗିଛି। ବାପରେ, ଆଜି ସକାଳୁ ସକାଳୁ ଆପଣମାନେ? ମିଲି ମିଲି କ'ଣ ହେଲା? ଏ ମିଲି, ଟେଷ୍ଟ ରେଜଲ୍ଟ କ'ଣ ବାହାରିଲା? ଆରେ ଚୁପ୍ କ'ଣ ଚୁପ୍ କହୁନୁ ଜଲ୍ଦି। ରହ ରହ ରହ, ମୁଁ ଠାକୁରଙ୍କୁ ଟିକେ ଆଗେ ଲଗେଇ ଦିଏ, ତାପରେ ଶୁଭ ଖବରଟା ଶୁଣିବା। ନା ନା, ମାନେ ଟେଷ୍ଟର ଫଳ ନା? ତାହେଲେ ନେଗେଟିଭ? ଜେଜେମା ଦିଅନ୍ତୁ, ମୋତେ ଦିଅନ୍ତୁ, ଆପଣ ବସୁନାହାନ୍ତି, ମୁଁ ଚା ନେଇ ଆସୁଛି, ଆସନ୍ତୁ ବସନ୍ତୁ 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 ଏଇଠି। ମା
ଆପଣ କାଇଁ ବ୍ୟସ୍ତ ହଉଛନ୍ତି ଯେ ଆଜି ନହେଲେ ଆଉ ଥରେ ହେଇଯିବନି ମା ମା ଏଇଟା ମୁଁ ବଗିଚାରୁ ପାଇଲି ଅରୁନ୍ଧତୀକୁ ଦେ ସେ ଦେଖିବ ନିଅନ୍ତୁ ମା ମା ଏ ରିପୋର୍ଟ ତ ପଜିଟିଭ ଅଛି ପୁଣି ବଗିଚାରେ ଏଇଟା କୋଉଠି ପଡିଥିଲା ଦିଦିଙ୍କ ରୁମ୍ ଝରକା ତଳକୁ ପଡିଥିଲା ଠାକୁରେ ମୁଁ କଥା ଶୁଣିଛନ୍ତି ଠାକୁର ମୋ ମନସ୍କାମନା ପୂରଣ କରିବାକୁ ଯାଉଛନ୍ତି।